ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, କୁମ୍ଭ ରାଶିର ମହତ୍ଵ କ'ଣ ଜାଣନ୍ତୁ ଆମଠାରୁ, ଆମେ ଆପଣଙ୍କୁ କହିବୁ। ଯଦି ଆମେ କୁମ୍ଭ ରାଶି ବିଷୟରେ କିଛି ଖାସ୍ କଥା ଓ ପ୍ରତିକାର ମଧ୍ୟ କହିବୁ। କୁମ୍ଭ ରାଶି ବ୍ୟକ୍ତି କିପରି ସ୍ୱଭାବ, କିପରି ଚରିତ୍ର କୁମ୍ଭ ରାଶି ବ୍ୟକ୍ତିମାନଙ୍କର? ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତି କେମିତି ହୋଇଥାନ୍ତି ଓ ତାଙ୍କ ଭାବ କିପରି ରହିଥାଏ, ଏସବୁ ବିଷୟରେ ଆଜି ଆମେ ଜାଣିବା ଜ୍ୟୋତିଷ ଚ୍ୟାନେଲ ସାଇ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟରରୁ। କୁମ୍ଭ ରାଶି ହେଉଛି କାଳ ପୁରୁଷର ଏକାଦଶ ରାଶି ବା ଏକାଦଶ ଭାବ। ଏହି ଭାବଟିରେ ରହିଥାଏ ଲୋକ ସମ୍ପର୍କ ଏବଂ ଧନ। ଅଧିକ ପରିଶ୍ରମ ନ କରି ମଧ୍ୟ ଯେଉଁ ଧନ ଆସିଥାଏ, ଏମାନଙ୍କ ଭାଗ୍ୟରେ ସେହି ପ୍ରକାର ଧନ ରହିଥାଏ। ଦର୍ଶକ ବନ୍ଧୁ, କୁମ୍ଭ ରାଶିଟି ଏକ ପୂର୍ଣ୍ଣ କୁମ୍ଭକୁ ବୁଝାଏ। ଅର୍ଥାତ୍ ଯେପରିକି ଏକ କୁମ୍ଭ ବା କଳସରେ ଆମେ ଜଳ ଭର୍ତ୍ତି କରି ରଖୁ, ଶସ୍ୟ ରଖୁ ଏବଂ ତାପରେ ନଡ଼ିଆ ରଖୁ, ଏହାର ସେପରି ପୂର୍ଣ୍ଣ କୁମ୍ଭ। କୁମ୍ଭ ରାଶି ହେଉଛି ଶନି ଭଗବାନଙ୍କ ରାଶି। ଏହି ରାଶି କେହି ଉଚ୍ଚ ଫଳ ଦିଅନ୍ତିନି କି କେହି ନୀଚ ଫଳ ମଧ୍ୟ ଦିଅନ୍ତିନି। ଏହି ଘର ହେଉଛି ଶନି ଭଗବାନଙ୍କର ମୂଳ ତ୍ରିକୋଣ ଘର। ଏହି ଘରେ ରାହୁ ମଧ୍ୟ ବହୁତ ଶୁଭ ଫଳ ଦେଇଥାନ୍ତି। ଏହି ଘରଟି ଏକ ବାୟୁ ତତ୍ତ୍ୱର ଘର। ଯେତେବେଳେ ବହୁତ ରୋଜଗାର ଝଡ଼ ହୁଏ ଏବଂ ପବନ ବହେ, ସେତେବେଳେ ଯେଉଁ ବାୟୁ ବହେ, ଏହା ହେଉଛି ସେହି ପ୍ରକାରର ବାୟୁ ତତ୍ତ୍ୱର ଘର। ଏହି କୁମ୍ଭ ଘର ହେଉଛି ଏକ ନାରୀ ଘର, ସେଥିପାଇଁ ଏହା ସ୍ଥିର ମଧ୍ୟ। କୁମ୍ଭ ରାଶିର ଯେଉଁ ଭାବ ଥାଉ ନା କାହିଁକି, ଚନ୍ଦ୍ରମା ଯଦି ନିଜ ସ୍ଥାନ ଠାରୁ ଅଷ୍ଟମରେ ରହୁଛନ୍ତି, ଏହି ଭାବଟିକୁ କେମିତି ବଳବାନ କରିବେ ତାହା ଦେଖିବା ଉଚିତ। କୁମ୍ଭ ରାଶିରେ କର୍କଟ ଯେଉଁ ସ୍ଥାନରେ ରହିଥାଏ ନା କାହିଁକି, ଚନ୍ଦ୍ର ସବୁବେଳେ ଅଷ୍ଟମ ସ୍ଥାନରେ ରହିଥାନ୍ତି। ଏହି ରାଶି ବ୍ୟକ୍ତି ବହୁତ ପ୍ରକାର ଜ୍ଞାନୀ ଜାଣିବାକୁ ଇଚ୍ଛା ରଖିଥାନ୍ତି। ଉଦାହରଣ ସ୍ୱରୂପ, ଯଦି ସେମାନେ ଡାକ୍ତର ଅଛନ୍ତି, ତେବେ ଜ୍ୟୋତିଷ ଜାଣିବାକୁ ଇଚ୍ଛା, କିମ୍ବା ଯଦି ସେମାନେ IT କ୍ଷେତ୍ରରେ ଅଛନ୍ତି, ସେମାନେ ବୈଜ୍ଞାନିକ କେମିତି ହୁଅନ୍ତି ତାହା ଜାଣିବାକୁ ଇଚ୍ଛା। ଏହି ରାଶିର ଲୋକଙ୍କ ଠାରୁ ସବୁ ପ୍ରକାର ଜ୍ଞାନ ଜାଣିବାକୁ ଇଚ୍ଛା ରହିଥାଏ। ଏମାନେ ବିଶେଷ ଭାବେ ଖୁସି ରହିବାକୁ ଚାହିଁଥାନ୍ତି। ଏମାନେ ପ୍ରେମରେ ସେତେ ସିରିୟସ୍ ହୁଅନ୍ତି ନାହିଁ କି କାହାକୁ ଜାଣିଶୁଣି ଧୋକା ମଧ୍ୟ ଦିଅନ୍ତି ନାହିଁ। ଯେତେବେଳେ ରାଗିଯିବେ, ଆମେ ସବୁ ଜାଣିଛୁ, ଆମେ କଥା ଠିକ୍ ବୋଲି କହୁ, ଏମାନେ ଟିକେ ନେଗେଟିଭ୍ ହୋଇଯାଆନ୍ତି। ଖେଳ ଏବଂ ରାଜନୀତି କ୍ଷେତ୍ରରେ ଏମାନଙ୍କର ଅଧିକ ଆଗ୍ରହ ରହିଥାଏ। ତେବେ ଆପଣଙ୍କର ଯାହା ବି ଭାବ ରହିଥାଉ ନା କାହିଁକି, ତାହାକୁ ବଳବାନ କରିବା ପାଇଁ ଆପଣ ଏହି ଉପାୟ କରନ୍ତୁ। ଯଦି ଆପଣଙ୍କ ଭାବ ତ୍ରିକ୍ ଜାଗାରେ ରହିଛି, ତେବେ ଆପଣ 43 ଦିନ ସନ୍ନ୍ୟାସୀ ଜୀବନ ଯାପନ କରନ୍ତୁ। ଏକ ନିର୍ଦ୍ଦିଷ୍ଟ ସମୟରେ କହିବେ ଓ ରାତ୍ରରେ ଉପବାସ ରହିବେ। ଏକ ନିର୍ଦ୍ଦିଷ୍ଟ ସମୟରେ ଆପଣ ଖାଇବେ ଏବଂ ରାତ୍ରରେ ଉପବାସ ରହିବେ, ଉଭା ଉପବାସ କରିବେ। ଏବଂ 43 ଦିନ ହନୁମାନଙ୍କ ପାଖରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ ବା କରିବେ। ବସ୍ତ୍ର ପିନ୍ଧିଲେ ଦୀପ ଲଗେଇବେ, ଫଳ ଭୋଗ କରିବେ ଏବଂ 43 ଦିନ ଯାଏ ବାହାରେ କିଛି ବି ଖାଇବେନି। ଏହି ପ୍ରତିକାର ଆପଣଙ୍କର ଏହି ଭାବଟି ବହୁଳ ବଳିଷ୍ଠ ହେବ ଏବଂ ଶୁଭଫଳ ପ୍ରାପ୍ତ ଜୀବନରେ ଆପଣଙ୍କୁ ଆସିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।